ଗୋଟେ ଝିଅ ତା ବୟଫ୍ରେଣ୍ଡକୁ କହିଲା, ମୁଁ ଏବେ ଆଉ ଜଣକୁ ଭଲ ପାଉଛି। ମୁଁ ଯାହା କହୁଛି ତମେ ବୁଝିପାରିବନି। ମୁଁ ଏବେ ତା ସାଙ୍ଗରେ ରହିବାକୁ ଚାହୁଁଛି। ମତେ କାଲିଠାରୁ ଆଉ କଲ୍ ମେସେଜ କିଛି କରିବନି। ସେଇ ବୟଫ୍ରେଣ୍ଡକୁ ଏହା ଶୁଣିକି ବହୁତ ଜୋରେ ଝଟକା ଲାଗିଲା। ସେଦିନ ସିଧା ସେ ସେଠୁ ଘରକୁ ପଳେଇ ଆସିଲା। ତା ପରଦିନ ତା ଗାର୍ଲଫ୍ରେଣ୍ଡ ସେ ପିଲା ସହିତ ଫଟୋ ପୋଷ୍ଟ କରିଥିଲା ସେଲ୍ଫି ନେଇକି ଇନଷ୍ଟାଗ୍ରାମରେ। ସେ ତା ବୟଫ୍ରେଣ୍ଡକୁ ଯୋଉ ଯୋଉ ଟାଇମ୍ ଦଉଥିଲା, ଏବେ ସେ ପିଲାକୁ ସେ ଟାଇମ୍ ଦଉଛି, ସିଏ ତାକୁ ନ ଦେଇକି। ଏବେ ସେ ସପିଂ ପାଇଁ ତା ସାଙ୍ଗରେ ଯାଉଛି, ଗୁପଚୁପ ତା ସାଙ୍ଗରେ ଖାଉଛି, କଲେଜରେ ସବୁବେଳେ ତା ସାଙ୍ଗରେ କଥା ହଉଛି ଆଉ ଆକୁ ଇଗ୍ନୋର କରୁଛି। ସେ ଏହା ଦେଖି ବହୁତ ଦୁଃଖୀ ହେଇଗଲା। ଆଉ ଦିନେ ସେ ସବୁକୁ ସହି ନ ପାରି ବିଷ ଖାଇକି ନଈକି ଡେଇଁ ପଡିଲା ଆଉ ମରିଗଲା। ସାଙ୍ଗେ ସାଙ୍ଗେ ତା ଆତ୍ମା ଭୂତ ଦେହରେ ପଶିଗଲା। ସେ ଯାହା ବି ଖାଇବାକୁ ଚାହୁଁଥିଲା, ଖାଇବା ପୁରା ତା ସାମ୍ନାରେ ଥିଲା, କିନ୍ତୁ ସେ ବିଲକୁଲ ବି ଖାଇ ପାରୁନଥିଲା, ନା ହିଁ ପିଇ ପାରୁଥିଲା କିଛି। ଯାହା ବି ଖାଇବାକୁ ଚାହୁଁଥିଲା, ଉଠେଇବାକୁ ଚେଷ୍ଟା କରୁଥିଲା, ସେ ହାତ ଖାଇବା ଭିତରେ ପଶିକି ବାହାରକୁ ପଳେଇ ଆସୁଥିଲା। ମାନେ ଖାଇବାର ଆର ପାର ପଳେଇ ଆସୁଥିଲା। ଖାଇବାକୁ ସେ ଉଠେଇ ପାରୁନଥିଲା, ନା ହିଁ ତା ପାଟି ପାଖକୁ ଆଣୁଥିଲା, ନା ସେ ଯୋଉ ବି ପାଣି ପିଇବାକୁ ଚାହୁଁଥିଲା ସେ ପିଇ ପାରୁଥିଲା, ନା ହିଁ ସେ କାହା ସାଙ୍ଗରେ କଥା ହେଇ ପାରୁଥିଲା, ନା କାହା କଥା ତାକୁ ଶୁଭୁଥିଲା। ସେ ପିଲାକୁ ଯେ ଯାଚିକି ଖାଇବାକୁ ଦବ, ତାହେଲେ ସେ ଖାଇପାରିବ, ନହେଲେ ସେ ଖାଇପାରିବନି। କିନ୍ତୁ ତାକୁ ତ କେହି ଦେଖି ପାରୁନଥିଲେ। ଆଉ ତାକୁ ଯିଏ ବି ଦେଖୁଥିଲା, ସେ ସବୁ ଦୂରକୁ ତାଠାରୁ ଦୌଡ଼ିକି ପଳଉଥିଲେ। ଆଉ କାନ୍ଦୁଥିଲା ଖାଲି ସବୁବେଳେ। ସେ କାନ୍ଦି କାନ୍ଦି ଦିନେ ମହାପ୍ରଭୁଙ୍କ ପୁରୀକୁ ଗଲା। ଦେଖିଲା ପୁରୀରେ ମହାପ୍ରଭୁଙ୍କ ସବୁ ଭକ୍ତମାନେ ଥିଲେ। ସେ ହାତ ଯୋଡ଼ିକି ମହାପ୍ରଭୁଙ୍କୁ କହିଲା ଯେ, ମହାପ୍ରଭୁ, ମତେ ଏମିତିଆ ମୋ ଗାର୍ଲଫ୍ରେଣ୍ଡ ମତେ ଏମିତି ଛାଡ଼ିକି ପଳେଇଲା, ଧୋକା ଦେଲା, ଆଉ ମୁଁ ଏଇଭଳିଆ ଆତ୍ମହତ୍ୟା କଲି, ଆଉ ମତେ ନା ଖାଇବାକୁ ମିଳୁଛି ନା କ'ଣ ହଉଛି। ମୁଁ ବହୁତ କଷ୍ଟରେ ଅଛି। ମୋ ଦୁଃଖ ଶୁଣ ପ୍ରଭୁ। ତାକୁ ଜଗନ୍ନାଥ ମହାପ୍ରଭୁ କହିଲେ ଯେ, ତୁ ଆତ୍ମହତ୍ୟା କାହିଁ କଲୁ? ସେ ଝିଅ ତତେ ଛାଡ଼ିକି ପଳେଇଲା, ତତେ ତାଠୁ ଆହୁରି ଭଲ ଝିଅ ମିଳିଥାନ୍ତେ ଲାଇଫରେ। ତୋ ଲାଇଫ ଏବେ ଷ୍ଟାର୍ଟ ହେଉଥିଲା, ତୁ ସେ ଝିଅ ପାଇଁ ଆତ୍ମହତ୍ୟା କରିଦେଲୁ। ଝିଅ ତତେ ଛାଡ଼ିକି ପଳେଇଲା, ଦେଖ ତାକୁ କିଛି ବି ଫରକ ପଡ଼ୁନି। ସେ ଏବେ ବି ସେ ବୟଫ୍ରେଣ୍ଡ ସାଙ୍ଗରେ ସେମିତି ହିଁ ଅଛି। ତୁ କ'ଣ ପାଇଲୁ ଜୀବନରେ? ସେ କହିଲା, ମହାପ୍ରଭୁ, ମତେ ଏବେ ମୁଁ କ'ଣ କରିବି? ମତେ ଏବେ କ'ଣ କରିବାକୁ ପଡ଼ିବ? ତାକୁ ମହାପ୍ରଭୁ କହିଲେ ଯେ, ଏବେ ଯିବୁ ଯଦି, ତତେ ମୁଁ ଆଉ ଗୋଟେ ଚାନ୍ସ ଦେବି। କାହିଁକିନା ତୁ ମୋ ପାଖକୁ ଏତେ ଦିନ ପରେ ଆସିଲୁ, ମୁଁ ତତେ ଗୋଟେ ଚାନ୍ସ ଦେବି। ତୁ ସେ ଝିଅ ପଛରେ ଆଉ ପଡ଼ିବୁନୁ। ତୁ ତୋ କ୍ୟାରିୟର ଆଗେ ଗଢ଼। ଚେଷ୍ଟା କର କେମିତି ତୁ ଗୋଟେ ଭଲ ମଣିଷ ହବୁ ଆଉ ନିଜ କମରେ ନିଜେ ଠିଆ ହବୁ, ଆଉ ତା ସହିତ ମା ବାପାଙ୍କର ଆଉ ଲୋକଙ୍କର ଆଶୀର୍ବାଦ ନବୁ, ଆଉ ସେ ଝିଅ କଥା ଜମା ବି ଟିକେ ବି ଭାବିବୁନୁ। ପ୍ରଥମେ ନିଜେ କ୍ୟାରିୟର ଗଢିବୁ, ରୋଜଗାର କରିବୁ, ଆଉ ବଡ ଲୋକମାନଙ୍କୁ ବ୍ୟବହାର ଖରାପ କରିବୁନୁ, ଆଶୀର୍ବାଦ ନବୁ। ଝିଅ କଥା ଟୋଟାଲ ଆଷ୍ଟର ଭାବିବୁନୁ। ତତେ ମୁଁ ସେକେଣ୍ଡ ଜୀବନ ଦଉଛି, ଜୀବନଟାକୁ ବ୍ୟର୍ଥ କରିବୁନୁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ଆଖି ବନ୍ଦ କର। ସେ ଆଖି ବନ୍ଦ କଲା। ହଠାତ୍ ତା ଆଖି ଖୋଲିଲା, ଦେଖିଲା ସେ ତ ନଈ କୂଳରେ ପଡ଼ିଛି ଆଉ ତା ବାପା ମା ତାକୁ ଦେଖିକି କାନ୍ଦୁଛନ୍ତି।